ସାଙ୍ଗମାନେ ପିଲାଟିର ବୁଦ୍ଧିଟି ଦେଖନ୍ତୁ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ କେମିତି ଏ ଲୋକଟି ଗାଧୋଉଥିବା ସମୟରେ ସେ ପିଲାଟି ଉପରେ ବସିକି ତା ମୁଣ୍ଡରେ ସାମ୍ପୁ ଢାଳି ଦଉଛି। ଆଉ ସେ ଲୋକଟି ଯେତେବେଳେ ଗାଧେଇ ସାରିକି ପୋଛି ପୁଛା ହଉଛି ପୁଣି ତା ମୁଣ୍ଡ ସାରା ଫେଣ ବାଲୁ ବାଲୁ ହେଇଯାଉଛି। ଆଉ ସେ ଲୋକଟି କହୁଛି ଆରେ ମୁଁ ତ ଆଉ କିଛି ସାମ୍ପୁ ଲଗେଇନି, ମୁଣ୍ଡରେ ଫେଣ କୁଆଡୁ ଆସିଲା। ଆଉ ସେ ଲୋକଟି ଭାବୁଛି ବୋଧହୁଏ କେତେବେଳେ ମୁଣ୍ଡରେ ମାରିଦେଇଛି ଆଉ ସେଥିପାଇଁ ଫେଣ ହଉଛି। ଆଉ ସେ ଲୋକଟି ଡେରି ନ କରିକି ପୁଣି ଗାଧେଇ ପାଧେଇକି ଚିକଣ ହେବାକୁ ଲାଗୁଛି। ଆଉ ପୁଣି ମୁଣ୍ଡରେ ପାଣି ଢାଳିବାକୁ ଲାଗୁଛି। ଆଉ ଉପରେ ଥିବା ପିଲାଟି ପୁଣି ଥରେ ତା ମୁଣ୍ଡରେ ସାମ୍ପୁ ଢାଳି ଦଉଛି। ଆଉ ସେ ଲୋକଟି ଗାଧେଇ ସାରିକି ପୁଣି ଯେତେବେଳେ ପୋଛି ପୁଛା ହଉଛି ପୁଣି ତା ମୁଣ୍ଡ ଦେହ ହାତ ସବୁ ସାମ୍ପୁ ଫେଣ ବାଲୁ ବାଲୁ ହେଇଯାଉଛି। ଆଉ ସେ ଲୋକଟି ପୁରା ରାଗି ଯାଉଛି। ଆଉ କହୁଛି ଶଳା ମୋ ସାଙ୍ଗରେ ଏମିତି କାମ କିଏ କରୁଛି? ମୁଁ ତ ସାମ୍ପୁ ଲଗାଉନି, ମୋ ମୁଣ୍ଡରୁ ଫେଣ କୁଆଡୁ ଆସୁଛି? ଶଳା କାହିଁ ତ ଏଠି କେହି ଦେଖା ଯାଉନାହାନ୍ତି, ଆଉ ମୋ ସାଙ୍ଗରେ ଏମିତି କାମ କିଏ କରୁଛି? ଆଉ ସେ ଲୋକଟି ପୁଣି ଥରେ ଫେଣକୁ ଛଡେଇବାକୁ ଗାଧେଇବାକୁ ଲାଗୁଛି। ଆଉ ଗାଧେଇ ସାରିକି ପୁଣି ପୋଛି ପୁଛା ହେବା ସମୟରେ ସେ ବାଳୁଙ୍ଗା ପିଲାଟି ପୁଣି ଥରେ ତା ମୁଣ୍ଡରେ ସାମ୍ପୁ ଢାଳି ଦଉଛି। ଆଉ ସେ ଲୋକଟି ଯେତେବେଳେ ପୁଣି ପୋଛି ପୁଛା ହଉଛି ପୁଣି ତା ମୁଣ୍ଡ ସାରା ଫେଣ ବାଲୁ ବାଲୁ ହେଇଯାଉଛି। ଆଉ ସେ ଲୋକଟି ପୁରା ରାଗି ଯାଉଛି। ଆଉ କହୁଛି ଶଳା ଆଜି ଫାଉଡ଼ାରେ ହାଣିଦେବି, ମୋ ସାମ୍ନାକୁ ଆସୁ ସେ ବାଳୁଙ୍ଗା ପିଲା। ଶଳା ବାରମ୍ବାର ମୋ ମୁଣ୍ଡରେ ସାମ୍ପୁ ଢାଳୁଛୁ, କୁଆଡେ ଯାଉଛୁ, ନୁଚି ପଡୁଛୁ କଣ ପାଇଁ? ମୋ ସାମ୍ନାକୁ ଆସେ। ଆଉ ସେ ଲୋକଟି ଯେତେ ଖୋଜୁଛି ସେ ପିଲାଟିକୁ ପାଉନି, କାହିଁକି ନା ସେ ପିଲାଟି ତ ଉପରେ ବସିଛି, ସେ ଦେଖିବ କୁଆଡୁ? ସାଙ୍ଗମାନେ ପିଲାଟିର ବୁଦ୍ଧି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ସବୁଦିନ ସାମ୍ପୁ ଲଗେଇ ଗାଧୋଉଥିଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ସେଣ୍ଡ କରିଦିଅନ୍ତୁ।